नमस्कार आपण देखते अर्गस अपडेट आपंस मो बिस्मी प्रथम हेडलाइंस माल नकली ब्रांड असली संबलपुर नकली डिटर्जेंट गोदाम ठाब ओंठापाली पुलिस चढ़ाऊ जबत है 25,000 पैकेट डिटर्जेंट एपटे चोरा कोईला कारबार अभियोग 14 कोईला डिपो चढ़ाऊ भाई को भाई मारा तीर मयूरभंज करंजिया केन्दुमुंडी गाँव में अभावनीय घटना सान भाईर तीर मड़े बड़ भाई खाइला गुरुतर अवस्था आहत को एससीबी रे स्थानांतर चिलिकार डॉल्फिन घरणा आरंभ चिलिका उन्नयन कर्तृपक्ष वन विभाग पक्षर नियोजित अच्छा मोट 18 टीम सका 6 मध्यान 12 जाए गणते फेरिला शीत राज्य विभिन्न स्थान में शीत लहरी कुहुड़ी आश्रम ट्विन सिटी 7 जिला को येलो वार्निंग सका 10 जाए घर बाहर मुस्किल गाड़ी चलाचल बाधाप्राप्त विश्वर सर्वबृहत टीकाकरण कार्यक्रम शुभारंभ कले प्रधानमंत्री प्रथम पर्यायर 3 कोटी को मागणा टीका भावविहल हो कहिले महामारी छड़ाई नहीं पर सुख धर्मेन्द्र कहले विश्व को कोरोना टीका प्रदान अग्रणी भूमिका नेब भारत पूरी हत्यार सतलुचा अभियान कुआडे गला कोर्ट मॉनिटरिंग गृह विभाग हाइकोर्ट को चिठी किए न पठाइवा निर्देश सेपटे बीजेडी विधायक मंतव्य को स्पष्ट सरकार नियंत्रण में साइट किडनी रैकेट पछरे किए राजधानी पुणी किडनी ठकई अभियोग शहीदनगर थाना 8.5 लाख ठकई अभियोग आने युवक सेपटे अभियुक्त हिमांशु को रिमांड में नहीं पचराउचरा कर पुलिस एवं बलांगीर पुलिस डकायत मुहांमुह लुट कर फेरार होता बेले पुलिस हाथ में 3 डकायत माल नकली ब्रांड असली संबलपुर नकली डिटर्जेंट गोदाम ठाव हो संबलपुर ओंठापाली पुलिस चढ़ाऊ कर पखापाखि 25,000 पैकेट सर्फ जबत कर नकली डिटर्जेंट सर्फ एक्सेल ब्रांडिंग कर बहुदिन होब संबलपुर सहर से हिंदुस्तान लिवर कंपानी नकली सर्फ एक्सेल को ब्रांडिंग पैकेटिंग करी बिक्री करुवा अभियोग आसूला एने कंपानी पक्षर ओंठापाली थाना लिखित अभियोग पुलिस पक्षर यह चढ़ाऊ कर गंजे कारबार ह पलटुची गजपति गजपति जिले में पुणी विपुल परिमाण गंजे चाष नष्ट गजपति जिला एसपी तपन कुमार पट्टनायक निर्देश क्रमे लुहागुड़ी पंचायत अंतर्गत दोलआंब एवं साहजबाड़ी गाँ निकट जंगल में विपुल परिमाण गंजे गज नष्ट जार आनुमानिक मूल्य 12 कोटी जमापड़े मयूरभंज जिला करंजिया थाना केन्दुमुंडी ग्राम से अभावनीय घटना भाईर तीर मड़े भाई गुरुतर उभयों मध्य पारिवारिक कलह जो पाटितुंड होता एवं मझिया भाई तीर फिंगुआ संगे संगे घर धनुतीरा आनी बड़ भाई को मारिथिले यापर आहत को प्रथम करंजिया पर एसीबी स्थानांतर कर घटना पर पुलिस मझिया भाई को अटक रखी हुतु हुतु हो जलीगला चलंता ट्रक झारपोखरिया थाना अंतर्गत 49 नंबर जातीय राजपथ जालदा छक निकट में अंगूर बोझे ट्रकटी जल जा सूचना मिली अल्पके बर्ती जाती ट्रक ड्राइवर और हेल्पर खबर पाई नाइट पेट्रोलिंग एसआई पंचानन महांती घटनास्थल पहुंची अग्निशम विभाग को खबर देता बेले निआ को आयत्त कर अग्निशम विभाग एक अंगूर बोझे ट्रक कलिकता अभिमुखे जा समय पछ छक फाटी हठात गाड़ी में निआ लगि जा हुतु हुतु हो जल जा जमापड़े न
नजर पकेबा परवर्ती खबर उपरे चिलिका रे आरंभ हैला डॉल्फिन गणना चिलिका उन्नयन कर्तृपक्ष और वन विभाग पक्ष मिलित भाव में गणना कार्य करा जाउछि चिलिका रे केते संख्या रे डॉल्फिन अछंति ताहा को गणना करबा पई चलित वर्ष चिलिका रे मोट 18 टीम नियोजित होछंति सातपडा रेंज पक्ष 8 टीम एवं बालुगा रेंज पक्ष 10 टीम गणना कार्यरे जोग दैछंती सकाळ 6टा रु गणना कार्य आरंभ होइतबा बेले दिन 12टा रे गणना कार्य सरिबो बोली लक्ष्य रखा जायछि गोटिए टीम रे 5 जन कर्मचारी रहितबा बेले गणना कार्य रे ओयूटी छात्र छात्री वन विभाग कर्मचारी सीडीए कर्मचारी ओ स्वेच्छासेवी संगठन जोग दैछंती जीपीएल लाइन ट्रैक सर्वे जरिया रे डॉल्फिन गणना करा जाउछि राज्य को फेरी शीत राज्यर विभिन्न स्थान में शीत लहरी विभिन्न स्थान में घन कुहुड़ी देखा मिली कुहुड़ी 7 जिला को येलो वार्निंग जारी करा सेपरी कुहुड़ी आसन में ट्विन सिटी एपरिकी सका 10टा जाए घर बाहर मुस्किल हो पड़े गाड़ी चलाचल बाधाप्राप्त हो राज्य आउ दुई दिन शीतर प्रकोप जारी रहा तापमात्रा 3-4 डिग्री बढ़ भुवनेश्वर पाणीपा कार्यालय पक्षर सूचना दि जा झारसुगुड़ा जिलार गोटे दुईट स्थान उत्तर और आभ्यंतरण ओडिशा रे विशेष भाव शीतर प्रकोप रही राज्यर बौद्ध और दक्षिण आभ्यंतरण ओडिशा रे घर कुहुड़ी देखा मिली मयूरभंज कोरापुट और मालकानगिरी जिले में कुहुड़ी परिलक्षित होछे सुंदरगढ़ जिला कोहुड़ा ब्लॉक रे 3 दिन हला जारी रही तुषारपात राति रे पारद तल को खसवा पर अंचल विभिन्न स्थान में तुषारपात देखा मिली फल कोड़ा रे जनजीवन एक प्रकार अस्तव्यस्त होड़ा ब्लक 0 पॉइंट सका अधिक तुषारपात देखा मिली राति रे पारद तल को खसवा पर तापमात्रा 8 डिग्री 5 डिग्री तल को खसुचे महामारी विरोध रे महा लड़े इतिहास रचला भारत सारा देश रे आरंभ होई कोरोना टीकाकरण गतकाली प्रधानमंत्री नरेंद्र मोदी वीडियो कॉन्फ्रेंस जरिया यार शुभारंभ करछंते सारा देश एवं केन्द्र शासित अंचल रे प्राय 3000 टी केन्द्र रे कोविड टीका दिया जाइछि प्रत्येक केन्द्र सर्वाधिक 100 जन को कोविड 19 वैक्सीन दिया जिवो टीकाकरण शुभारंभ करी प्रधानमंत्री टीका प्रस्तुतकारी प्रशंसा करछंते से कहते देश में दुई प्रकार टीका प्रस्तुत होने टीका प्रस्तुत करछंते प्रथमे टीका नेबे टीका प्रस्तुतकारी प्रथमे टीका नेबापाई हकदार प्रथम पर्यायर 3 कोटी लोक टीका दिजिव प्रथम पर्यायर समस्ते मगणा टीका ने स्वास्थ्यकर्मी सुरक्षाकर्मी को अग्राधिकार मिल भारत टीकाकरण सारा विश्व में बृहत्तम विश्व में केवे कौनसी ठारे एपरी टीकाकरण हो नाला विश्व में 100 टी देशर लोक संख्या 3 कोटी रु कम भारत में प्रथम पर्यायर 3 कोटी टीका होबार व्यवस्था होछि भारत विराट देश हो भी टीका प्रस्तुत कर सामर्थ्य देखाई प्रथम पर्यायर सारा देश में 1 कोटी स्वास्थ्यकर्मी और 2 कोटी कोरोना योद्धा को टीका दिजिव राज्य में अपपुष्ट समस्या उत्कट तथ्य कहुची अपपुष्टि 34% पिला विकास होनी सेपटे 2036 100 वर्ष पूरण कर राज्य किंतु आग को आउ 15 वर्ष पिला क्षेत्र में वर्तमान धारा चिंताजनक कारण यह धारा लग रहा 2036 बेलू निर्बलुआ आउ निवृद्धिया संख्या बढ़ जहाँ को नहीं उद्वेग प्रकाश करछन्ति केन्द्रमंत्री धर्मेन्द्र प्रधान अपपुष्टिर अभावनीय दृश्य खाली भात खाउथिबा एही पिलामानंकु टिके भलो करि देखंतु महाकालपड़ा ब्लॉक रामनगर अंचल सबरपड़ार एही पिलामानंकु ना मिलुछि दुइओली पेटपुरा खाइबा ना मिलुछि पुष्टि कोरोडिया आखिरे बहु कष्टरे देखुथिबा एही पिलामानंकु उपरे नाही सरकारंक दृष्टि रायगढ़ विषम कटक्रे विषम स्थिति अपपुष्टिर शिकार एक शिशु मान भविष्य नहीं चिंतार बापा माँ मालकानगिरी मेका गाँव में भी समान अवस्था अपपुष्टिर शिकार पर अधिकांश शिशु मस्तिष्क विकास हो पारे गरीब लोक सार घर भी मिलूनी आम को
ଆମର ପିଲାମାନଙ୍କର ଖାଇଦ୍ୟ ବି ମିଳୁନି, କିଛି ମିଳୁନି, ପଟା ଫଟା କିଛି ମିଳୁନି, ସ୍କୁଲ ଫିସ୍କୁଲ କିଛି ମିଳୁନି, ରେସନ କାର୍ଡ ଚାଉଳ ଦେଲୁ, ଘର ବି ଦେଉନାହାନ୍ତି, ଲୋକର ମୁହଁ କୋଡ଼ିଆ ଲାଗୁଛି, ଆମର ନାହିଁ, ଏଠି ବାପା ମା ମରି ଉଦ୍ଧବ ହେଇଗଲେ, ଆମେ ବି ବୁଢ଼ା ହେଇଗଲି, ଆମର କିଛି ହେଲାନି, ଏଇଠି ଆମର ଜନ୍ମସ୍ଥାନ। ଅଧିକାଂଶ ଲୋକ ବି ଗାଁଠାରୁ ବି ଯେକୌଣସି ବୋଲେ ବିଭିନ୍ନ ପ୍ରକାରର ଗ୍ରୁପ ଲୋନ୍ ନେଇକରି ବି ସେ ତାର ପିଲା ଭଲ ହଉ ବୋଲିକିରି ସେ ମେଡ଼ିକାଲରେ ଖର୍ଚ୍ଚ କଲେ, ହେଲେ ବି ସେ ବହୁତ ଅସୁବିଧାରେ ଅଛି। ସେଟା ପାଇଁ ତାକୁ ଯେକୌଣସି ସରକାର ସାହାଯ୍ୟ ସହଯୋଗ ନେଲେ ଗୋଟେ ଭଲ ହୁଅନ୍ତା ବୋଲିକିରି ଆମେ ଗ୍ରାମବାସୀ ହେଇକିରି ଆମେ ସରକାର ପାଖରେ ଦାବି କରୁଛୁ। ଡେଲିଭରି ସୁବିଧା ସେ ଅଙ୍ଗନବାଡ଼ି ବି ଆମ ୱାର୍ଡ଼େ ନାହିଁ, ତାପରେ ସେ ଆମ୍ବଲିମା ସେଣ୍ଟରଟା ଅଛି, ସିଏ ନାହିଁକି ଆସିକି କେତେ ତାର ସମୟ ହେଉଛି, ତାକୁ ଡାକିଲା ବେଳକୁ ସିଏ ରହୁଛି ଚନ୍ଦ୍ରପୁରରେ, ତାପରେ ଆସିକି ଆଶା ଦିଦି ବି ଆର ଆମ ଗାଁରେ ନାହିଁ, ସିଏ ଯାଇକି ଡେମ୍ବାଗୁଡ଼ିଟା ଆଶା ଦିଦି ସିଏ ଆସିକି କେତେବେଳେ ତାକୁ ଡାକିଗଲେ ଘରକୁ ଡାକିଗଲେ ଯାକ ସିଏ ଆସିପାରୁଛି, ଘରକୁ ଡାକିଗଲେ ନ ତ ଫୋନ୍ କରିବାକୁ ଲାଗୁନାହିଁ କି କିଛି ନାହିଁ, ସେଥିରୁ ସିଏ ଆର ଆମର ଘରେ ଏକା ଡେଲିଭରି ହେବାର ହେଉଛି। 2036ରେ 100 ବର୍ଷ ପୂରଣ କରିବ ରାଜ୍ୟ, କିନ୍ତୁ ଆଗକୁ ଆଉ 15 ବର୍ଷ ପିଲାଙ୍କ କ୍ଷେତ୍ରରେ ବର୍ତ୍ତମାନର ଧାରା ଚିନ୍ତାଜନକ, କାରଣ ଏହି ଧାରା ଲାଗି ରହିଲେ 2036 ବେଳକୁ ନିର୍ବୁଳିଆ ଆଉ ନିର୍ବୁଦ୍ଧିଆଙ୍କ ସଂଖ୍ୟା ବଢ଼ିବ। ତଥ୍ୟ କହୁଛି ଅପପୁଷ୍ଟିରୁ 34% ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ବିକାଶ ହେଉନି। ରାଜ୍ୟରେ 5 ବର୍ଷରୁ କମ୍ ବୟସର 7 ପିଲାଙ୍କ ମଧ୍ୟରୁ ଜଣଙ୍କର ଖାଦ୍ୟ ଅଭାବରୁ ସଠିକ୍ ଶାରୀରିକ ବିକାଶ ହୋଇନଥାଏ, ଉଚ୍ଚତା ତୁଳନାରେ ବହୁତ ପତଳା ହୋଇଥାନ୍ତି ଶିଶୁ। ପୁଷ୍ଟିକର ଖାଦ୍ୟ ଅଭାବରୁ 3 ଜଣ ଶିଶୁଙ୍କ ଭିତରୁ ଜଣେ ବୟସ ତୁଳନାରେ ବହୁତ ଗେଡ଼ା, ପ୍ରତି 3 ଜଣଙ୍କ ମଧ୍ୟରୁ ଜଣେ ଶିଶୁ ତାର ବୟସ ତୁଳନାରେ ବହୁତ କମ୍ ଓଜନର ହୋଇଥାଏ। ସୁଷମ ଖାଦ୍ୟ ନ ମିଳିବାରୁ ରାଜ୍ୟରେ 20% ଶିଶୁ ଉଚ୍ଚତା ଅନୁସାରେ ବହୁତ ପତଳା ହୋଇଥାନ୍ତି। 2036ରେ 100 ବର୍ଷ ପାଳନ କରିବ ରାଜ୍ୟ, କିନ୍ତୁ ଅପପୁଷ୍ଟି ସମସ୍ୟା ରାଜ୍ୟ ପାଇଁ ବଡ଼ ସମସ୍ୟା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2021 ଜାନୁଆରୀରେ ଯଦି ମୁଁ ଆଗାମୀ 10-15 ବର୍ଷର ହିସାବ କରେ, 2036ରେ ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ଭାବେ ପ୍ରଥମ ରାଜ୍ୟ ଭାବେ 100 ବର୍ଷ ପୁରା କରିବ। 100 ବର୍ଷ ବେଳେ ଓଡ଼ିଶାଟା କ'ଣ ଥିବା ଦରକାର, ଓଡ଼ିଶାର ଆଜି ଦିନର ସମସ୍ୟାଟା କ'ଣ ଅଛି, ଯାହାକୁ କି ଯଦି ଗୋଟିଏ ସମସ୍ୟାକୁ ଆମେ ଆଇଡେଣ୍ଟିଫାଏ କରିବା, ତାର ଦାୟୀ କାହାକୁ ବି ମୁଁ କରିବି ନାହିଁ, ତାକୁ ଆମେ ସମସ୍ତଙ୍କର ଦାୟିତ୍ୱ ତା ଭିତରେ ଅଛି, ଦାୟୀ କେହି ନୁହେଁ, ଆମେ ସମସ୍ତେ ତା ପାଇଁ ଦାୟିତ୍ୱ ନେବା ପାଇଁ ପଡ଼ିବ, ତାହା ହେଲା ଓଡ଼ିଶାର ପୁଷ୍ଟିକର ଖାଦ୍ୟର ସମସ୍ୟା। ଗୋଟିଏ ସମୟ ଥିଲା ଓଡ଼ିଶାରେ କ୍ୟାଲୋରି ମିଳୁନଥିଲା ଲୋକମାନଙ୍କୁ ଖାଇବା ପାଇଁ, ଉପଯୁକ୍ତ କ୍ୟାଲୋରି ନ ମିଳିଥିବା କାରଣରୁ ଓଡ଼ିଶାରେ ଭୋକିଲା ଲୋକମାନଙ୍କର ଗୋଟିଏ ପ୍ରସଙ୍ଗ ଥିଲା, ଆଜି କେତେ ଅଛି ନ ଅଛି ଏହାର ଗୋଟିଏ ବିତର୍କ ଆଉ ପ୍ରସଙ୍ଗ ଅଲଗା ହେଇପାରେ, କିନ୍ତୁ ଓଡ଼ିଶାର ଗୋଟିଏ ତଥ୍ୟ, ଓଡ଼ିଶା ସରକାର, ଭାରତ ସରକାର ଆଉ ଅନ୍ତରାଷ୍ଟ୍ରୀୟ ସଂଗଠନ ଗୁଡ଼ିକର ଓଡ଼ିଶା ସମ୍ପର୍କରେ ଯେଉଁ ବିଗତ 3-4 ବର୍ଷର ଟିପ୍ପଣୀକୁ ଯଦି ମୁଁ ସମୀକ୍ଷା କରି ଗୋଟିଏ ନିର୍ଯାସ ବାହାର କରୁଛି, ତାର ଅର୍ଥ ଏହା ବାହାରୁଛି, ପ୍ରତିବର୍ଷ 8 ଲକ୍ଷ ଶିଶୁ ଓଡ଼ିଶାରେ ଜନ୍ମ ନେଉଛନ୍ତି। ଓଡ଼ିଶାର ଜନ୍ମ ହାରକୁ ହିସାବ କରିବେ, 8 ଲକ୍ଷ ଶିଶୁ ଜନ୍ମ ନେଲା ବେଳେ ପାଖାପାଖି ତା ଭିତରୁ ଅଧା ଶିଶୁ କୌଣସି ନା କୌଣସି କାରଣ 5 ବର୍ଷ ଭିତରେ ଗୋଟେ ଶିଶୁର ଲରନ ମରଣ ବେଳେ ଗ୍ରୋଥ ବେଳେ ଏ 0-5 ବର୍ଷ ବହୁତ ଇମ୍ପୋର୍ଟାଣ୍ଟ। ସେ 0-5 ବର୍ଷ ଭିତରେ ଓଡ଼ିଶାର 50% ପାଖାପାଖି ଶିଶୁମାନେ ବୈଜ୍ଞାନିକ ଉପାୟରେ ଯେତିକି ନ୍ୟୁଟ୍ରିସନ ଫୁଡ୍ ପାଇବା କଥା ସେଗୁଡ଼ିକର ଆଜି ବି ସମସ୍ୟା ଅଛି। ଆଗାମୀ 15 ବର୍ଷ ଭିତରେ ଆହୁରି ଲକ୍ଷାଧିକ ଶିଶୁ ଅପପୁଷ୍ଟି ଶିକାର ହୋଇଥିବେ। ରାଜ୍ୟରେ ଆବଶ୍ୟକତା ଠାରୁ ବହୁତ କମ୍ ଓଜନ ଶିଶୁଙ୍କ ସଂଖ୍ୟା 34%ରୁ ଅଧିକ, 1-4 ବର୍ଷ ବୟସର ଶିଶୁଙ୍କ ମଧ୍ୟରେ ପ୍ରତି 3 ଜଣରେ ଜଣେ, 5-9 ବର୍ଷ ବୟସର ପିଲାଙ୍କ ମଧ୍ୟରେ 4 ଜଣଙ୍କ ଭିତରୁ ଜଣେ ରକ୍ତହୀନତାର ଶିକାର। ଅପପୁଷ୍ଟି ଯୋଗୁଁ 19% ପିଲାଙ୍କ ଦୃଷ୍ଟିଶକ୍ତି କମିବା ସହ 12.5% ପିଲାଙ୍କ ନିକଟରେ ହୃଦରୋଗର ଆଶଙ୍କା ରହିଛି। ଏବେ ପ୍ରଶ୍ନ ଉଠୁଛି, ନିର୍ବୁଳିଆ ଓ ଦୁର୍ବଳିଆଙ୍କୁ ନେଇ ନୂଆ ଓଡ଼ିଶା କେମିତି ହେବ? ମାଲକାନଗିରିରୁ ବିକ୍ରମ ସ୍ୱାଇଁ, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଓ ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
नजर पकाइबा परवर्त खबर उपरे साइबर ठकेर अनेक नुआ नुआ कहानी शुणिथिबे बा पढ़िथिबे आपण साइबर दुनिया प्रति सचेतन नथिबा साधारण लोकंक सह अनेक विशिष्ट लोक मध्ये विभिन्न प्रकार ठकेर शिकार होउछन्ते तबे गणमाध्यम जरियारे विभिन्न प्रकार खबर परिवेषण करि लोकंक सचेतन करुथिबा देशर जणे वरिष्ठ सांबादिका एबे निजे जे प्रकार साइबर ठकेर शिकार होउछन्ते ताहा आपणकु आश्चर्यचकित करि पारे। 21 ବର୍ଷର କ୍ୟାରିୟର ବର୍ବାଦ କରିଦେଲେ ସାଇବର ଠକ। ଏକ ଜାତୀୟ ଟିଭି ଚ୍ୟାନେଲର ସାମ୍ବାଦିକା ନିଧି ରାଜଦାନ ଫିସିଂ ଆଟାକର ଶିକାର। ହାର୍ଭାର୍ଡ ୟୁନିଭର୍ସିଟିର ଆସୋସିଏଟ୍ ପ୍ରଫେସର ପଦବୀ ପାଇଁ ଆସିଥିଲା ଅଫର। ଚ୍ୟାନେଲରୁ ଇସ୍ତଫା ଦେବା ପରେ ଜଣାପଡ଼ିଲା ତାଙ୍କ ସହିତ ହୋଇଛି ଧୋକାବାଜି। ଟ୍ୱିଟ୍ କରି ଜଣାଇଲେ ସାଇବର ଠକେଇର କାହାଣୀ ନିଜେ ହେଉଛନ୍ତି ସମାଲୋଚନାର ଶିକାର। ସାଇବର ଠକେଇର ଅନେକ ନୂଆ ନୂଆ କାହାଣୀ ଶୁଣିଥିବେ ବା ପଢ଼ିଥିବେ ଆପଣ। ସାଇବର ଦୁନିଆ ପ୍ରତି ସଚେତନ ନଥିବା ସାଧାରଣ ଲୋକଙ୍କ ସହ ଅନେକ ବିଶିଷ୍ଟ ଲୋକ ମଧ୍ୟ ବିଭିନ୍ନ ପ୍ରକାର ଠକେଇର ଶିକାର ହେଉଛନ୍ତି। ତେବେ ଗଣମାଧ୍ୟମ ଜରିଆରେ ବିଭିନ୍ନ ପ୍ରକାର ଖବର ପରିବେଷଣ କରି ଲୋକଙ୍କୁ ସଚେତନ କରୁଥିବା ଦେଶର ଜଣେ ବରିଷ୍ଠ ସାମ୍ବାଦିକା ଏବେ ନିଜେ ଯେଉଁ ପ୍ରକାର ସାଇବର ଠକେଇର ଶିକାର ହୋଇଛନ୍ତି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ କରିପାରେ। ଏକ ଜାତୀୟ ଟିଭି ଚ୍ୟାନେଲରେ ଦୀର୍ଘ 21 ବର୍ଷ ଧରି ବରିଷ୍ଠ ସାମ୍ବାଦିକା ଭାବରେ କାର୍ଯ୍ୟ କରି ଆସୁଥିବା ନିଧି ରାଜଦାନ ଗତ 2020 ଜୁନରେ ଟ୍ୱିଟ୍ କରି ଜଣାଇଥିଲେ ତାଙ୍କୁ ମିଳିଛି ହାର୍ଭାର୍ଡ ୟୁନିଭର୍ସିଟିର ସାମ୍ବାଦିକତା ବିଭାଗର ଆସୋସିଏଟ୍ ପ୍ରଫେସର ପଦବୀ। ସେଥିପାଇଁ ଏତେ ବର୍ଷର କ୍ୟାରିୟରକୁ ଇସ୍ତଫା ଦେଇଥିଲେ ନିଧି। ଏପରିକି ତାଙ୍କ ସୋସିଆଲ ମିଡିଆ ପେଜ୍ରେ ସେ ହାର୍ଭାର୍ଡର ଆସୋସିଏଟ୍ ପ୍ରଫେସର ବୋଲି ଲେଖିବାକୁ ଭୁଲିନଥିଲେ। ମାତ୍ର ଏବେ 7 ମାସ ପରେ ପୁଣି ଏକ ଟ୍ୱିଟ୍ କରି ଜଣାଇଛନ୍ତି ତାଙ୍କୁ ମିଳିନି ହାର୍ଭାର୍ଡର ଅଫର। ସେ ସାଇବର ଫିସିଂ ବା ଠକେଇର ଶିକାର ହୋଇଛନ୍ତି। ଏହାର ଅର୍ଥ ସାଇବର ଠକମାନେ ତାଙ୍କୁ ହାର୍ଭାର୍ଡ ନାଁରେ ଦେଇଥିଲେ ଆସୋସିଏଟ୍ ପ୍ରଫେସର ପଦବୀର ମିଛ ଅଫର। ଶୁକ୍ରବାର ଦିନ ଟ୍ୱିଟ୍ କରି ଠକାମିର କାହାଣୀ ଜଣାଇଛନ୍ତି ନିଧି ରାଜଦନ। ସୂଚନା ଅନୁସାରେ ଗତ ବର୍ଷ ଜୁନରେ ତାଙ୍କ ପାଖକୁ ହାର୍ଭାର୍ଡ ନାଁରେ ଯେଉଁ ଅଫର୍ ଲେଟର ଆସିଥିଲା ସେଥିରେ ଲେଖାଯାଇଥିଲା ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟରେ ଯୋଗ ଦେବା ପାଇଁ। ନିଧି ସେଥିପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୁଣି ତାଙ୍କୁ ସୂଚନା ଦିଆଯାଇଥିଲା କରୋନା ପାଇଁ 2021 ଜାନୁଆରୀ ମାସରୁ ଆରମ୍ଭ ହେବ ତାଙ୍କର କାର୍ଯ୍ୟ। ତେବେ କିଛି ଘଟଣା ତାଙ୍କର ସନ୍ଦେହ ହେବାରୁ ସେ ସିଧା ଯୋଗାଯୋଗ କରିଥିଲେ ହାର୍ଭାର୍ଡ ୟୁନିଭର୍ସିଟିର ପ୍ରଶାସନିକ ଅଧିକାରୀଙ୍କ ସହ। ଜଣାପଡ଼ିଲା ସେପରି କୌଣସି ଅଫର୍ ତାଙ୍କୁ ଦେଇନାହିଁ ହାର୍ଭାର୍ଡ। ଏହାପରେ ନିଧି ବୁଝିଯାଇଥିଲେ ଯେ ସେ ଏକ ହାଇ ପ୍ରୋଫାଇଲ୍ ସାଇବର ଠକେଇର ଶିକାର ହୋଇଛନ୍ତି। ସମସ୍ତ ଘଟଣା ନିଧି ଟ୍ୱିଟରରେ ଜଣାଇବା ପରେ ଏବେ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରେଣ୍ଡରେ ଅଛି ହାର୍ଭାର୍ଡ। ଅନେକ ୟୁଜର୍ସ ନିଧିଙ୍କୁ ମଧ୍ୟ ଟ୍ରୋଲ୍ କରିବାକୁ ଭୁଲୁନାହାନ୍ତି। ତେବେ ନିଧି ଏ ବାବଦରେ ତଦନ୍ତ ପାଇଁ ପୋଲିସରେ ଏତଲା ଦେବା ସହ ହାର୍ଭାର୍ଡକୁ ମଧ୍ୟ ଅଧିକ ଅନୁସନ୍ଧାନ ପାଇଁ ଅନୁରୋଧ କରିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ରାଜଧାନୀରେ ପୁଣି କିଡ୍ନି ଠକେଇ ଅଭିଯୋଗ। ଏନେଇ ଶହୀଦନଗର ଥାନାରେ ଏକ ମାମଲା ରୁଜୁ ହୋଇଛି। 2015 ଆଲୋକ ରଞ୍ଜନ ଚାଇନି ନାମକ କେନ୍ଦ୍ରାପଡ଼ାର ଜଣେ ବ୍ୟକ୍ତି ଠକେଇର ଶିକାର ହୋଇଥିଲେ। ସେ ପ୍ରାୟ 8.5 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଥିବା କହିଛନ୍ତି। ଅନ୍ୟପଟେ ପୂର୍ବରୁ କିଡ୍ନି ଠକେଇ ଅଭିଯୋଗରେ ଗିରଫ ଅଭିଯୁକ୍ତ ହିମାଂଶୁକୁ ରିମାଣ୍ଡରେ ନେଇ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। କିଡ୍ନି ର୍ୟାକେଟ୍ ପଛରେ ହସ୍ପିଟାଲ ନା ଡାକ୍ତରଙ୍କ ସମ୍ପୃକ୍ତି ରହିଛି ତାର ଆରମ୍ଭ ହୋଇଛି ଖୋଳତାଡ଼। ହସ୍ପିଟାଲ କାଗଜପତ୍ର ଏବଂ କୋର୍ଟର କାଗଜପତ୍ର ଅରିଜିନାଲ ନା ଡୁପ୍ଲିକେଟ୍। ପୂର୍ବରୁ ହୋଇଥିବା କିଡ୍ନି ପ୍ରତ୍ୟାରୋପଣ ସ୍ୱୀକୃତିପ୍ରାପ୍ତ ନା ବେଆଇ। ଠକିଥିବା ଟଙ୍କା କେଉଁଠି ଏହା ଉପରେ ହିମାଂଶୁ ନନ୍ଦକୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ପୋଲିସ। କିଡ୍ନି ଠକି ରାକେଟ୍ ପଛରେ କିଏ କିଏ କରୁଛି ବେଆଇନ କିଡ୍ନି ପ୍ରତିରୋପଣ? ଏହି ରାକେଟ୍ ପଛରେ ଆଉ କାହାର ହାତ? ବେଆଇନ କିଡ୍ନି ପ୍ରତିରୋପଣ ପଛରେ ଡାକ୍ତର ନା ହସ୍ପିଟାଲ? ରାଜଧାନୀର ବିଭିନ୍ନ ଥାନାରେ କିଡ୍ନି ପ୍ରତ୍ୟାରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ ହେବା ପରେ କିଡ୍ନି ଠକେଇ ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ନେଇ ସନ୍ଦେହ କରାଯାଉଛି। କିଡ୍ନି ଠକେଇ ରାକେଟ୍ ଉପରୁ ପରଦା ହଟାଇବା ପାଇଁ ଠକ ହିମାଂଶୁ ଭୂଷଣ ନନ୍ଦକୁ ପୋଲିସ ଗିରଫ କରିବା ପରେ ଅଧିକ ପଚରାଉଚରା ପାଇଁ 3 ଦିନିଆ ରିମାଣ୍ଡରେ ନେଇଛି ନୟାପଲ୍ଲୀ ଥାନା ପୋଲିସ। ଡାଇଲିସିସ୍ କରିବା ପାଇଁ ଯାଉଥିବା ରୋଗୀର କିଡ୍ନି ନିତ୍ୟାନ୍ତ ଆବଶ୍ୟକ, ଏକଥା ଏ ଠକ ଜାଣୁଛନ୍ତି କେମିତି? ଲୋକଙ୍କ ବିଶ୍ୱାସ ଜନ୍ମାଇବା ପାଇଁ କିଭଳି ଓ କାହା ସହଯୋଗରେ ଜାଲ କାଗଜପତ୍ର ଯୋଗାଡ଼ ହେଉଛି? ଯଦି ବେଆଇନ ଭାବେ କିଡ୍ନି ପ୍ରତିରୋପଣ ହେଉଛି ତାହେଲେ ଏହାର ମାଷ୍ଟର ମାଇଣ୍ଡ କିଏ? ବେଆଇନ କିଡ୍ନି ପ୍ରତ୍ୟାରୋପଣ ରାକେଟ୍ ପଛରେ କିଏ? ଡାକ୍ତରଙ୍କର ସମ୍ପୃକ୍ତି ନା ହସ୍ପିଟାଲର ସମ୍ପୃକ୍ତି? କିଭଳି, କେଉଁ ଉପାୟରେ, କାହା ସାହାଯ୍ୟରେ ଠକୁଥିଲା ଠକ ରିମାଣ୍ଡରେ ଆସିବା ପରେ ସବୁ ଖୋଲିବ ସତ। ପୂର୍ବରୁ ଏହି ଠକ ବେଆଇନ କିଡ୍ନି ପ୍ରତିରୋପଣ କରିଥିବା କଥା କହିଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତି। ପୁରା ଘଟଣାରେ ଡାକ୍ତରଙ୍କ ସମ୍ପୃକ୍ତି ଥିବା ସହ
ହସ୍ପିଟାଲର ଡାଇଲିସିସ୍ ରୁମ୍ରୁ ଠକକୁ କିଡ୍ନି କାହାର ଦରକାର ଏ ସମ୍ପର୍କରେ ସମସ୍ତ ସୂଚନା ଆସିଥିବା କଥା ମଧ୍ୟ ସୂଚନା ମିଳିଛି। ମୋର କିଡ୍ନି ଫେଲ୍ ହୋଇଥିଲା ବୋଲି ଜଣେ ହ୍ୟୁମାଂଶ ନନ୍ଦା କରିକି ଲୋକ ସେ ମୋତେ ଡୋନର ଯୋଗାଡ଼ କରିକି ଦେଇକି ସବୁ କାମ ଲିଗାଲି କରିକି ଦେବ ବୋଲିକି 18,52,000-80,000 ଟଙ୍କା ନେଇଛି। ନେଲା ପରେ ଆଉ ସେ ଡୋନର ବି ଦେଉନାହିଁ, ସିଏ ଆଉ ଦେଖାଉନି। ଏବେ ମୋତେ ଜଣେଇବାକୁ ପଡ଼ିଲା କି ସେ ଅଲରେଡ଼ି ଜେଲ୍ରେ ଅଛି। କଣ୍ଟାକ୍ଟ ହେଲା, ମୁଁ ଯେତେବେଳେ ଆପୋଲୋର ଡାଇଲାସିସ୍ରେ ହେଉଥିଲି ସେ ଡାଇଲାସିସ୍ରେ ଜଣେ ମୋର ଜଣେ ମାନସ ପଟ୍ଟନାୟକ ସିଏ ବି ଡାଇଲାସିସ୍ ହେଉଥିଲେ, ତାଙ୍କ ସହିତ ଆମର କଥାବାର୍ତ୍ତାରେ ସାଙ୍ଗ ହେଲା ସିଏ ହିମାଂଶୁ ନନ୍ଦା, ସିଏ ମାନସ ପଟ୍ଟନାୟକର ଅଲରେଡ଼ି ଟ୍ରାନ୍ସପ୍ଲାଣ୍ଟ କରିକି ଦେଲା ପରେ ପୁରା ବିଶ୍ୱାସରେ ଆସିଲା। ତେଣୁ ସେ ମାନସ ପଟ୍ଟନାୟକ ମୋତେ କହିଲା ସେ ମୋତେ କରିକି ଦେଇଛି, ମୁଁ ତା ନମ୍ବର ଦେଉଛି, ତା ସହିତ କଣ୍ଟାକ୍ଟ କର, ଆପଣ ହେଇଯିବ। ଆଉ କିଡ଼୍ନି ପ୍ରୋବ୍ଲେମ୍ ତ ଆପଣଙ୍କୁ ଜଣା କେତେ କଷ୍ଟ, ମୁଁ ଏତେ କଷ୍ଟ ସହିବା ଅପେକ୍ଷା ଯାହା ହେବ ଦେଇକି ଟିକେ କରିଦେବା ଆଉ କ'ଣ। ସିଏ ବି ମୋତେ ଫେତ ଦେଲା ଏତେ ଜାନୁଆରୀର କମ୍ପ୍ଲିଟ୍ ହେଇଯିବ ବୋଲି। ହସ୍ପିଟାଲର କଳିଙ୍ଗର ଲଗେଇଥାନ୍ତା, ସିଏ ଗୋଟେ ଡୋନର ଆଣିଥିଲା ନୟାପଲ୍ଲୀରୁ, ପବିତ୍ର ନାୟକ କରିକି ସେ ଡୋନରକୁ ନେଇକି ଆସିଥିଲା। ଡୋନର ବି ମୋତେ ମୋ ପାଖକୁ ଆସିଥିଲା, ଡୋନର ସବୁ ଟେଷ୍ଟ ଫେଷ୍ଟ ବି ହେଲା, ବ୍ଲଡ଼ ଟେଷ୍ଟ ସବୁକିଛି ହେଲା, କ୍ରସିଂ ମ୍ୟାଚ୍ ହେଲା, ସବୁକିଛି ହେଲା। ମୋତେ ମିଛର ମନିକୁ ଆପଏଣ୍ଟମେଣ୍ଟ ଦେଲା, ଓଟି ଡେଟ୍ ଦେଲା, ଦେଖିଲାକୁ ସିଏ ଫଲ୍ସ ଫର୍ଜି। ଠକେଇ ପଛରେ ହିମାଂଶୁ ଭୂଷଣ ନନ୍ଦ ନା ଆଉ କିଏ? ହସ୍ପିଟାଲର କାଗଜପତ୍ର ଓ କୋର୍ଟର କାଗଜପତ୍ର ଅରିଜିନାଲ ନା ଡୁପ୍ଲିକେଟ୍? ପୂର୍ବରୁ ହୋଇଥିବା କିଡ୍ନି ପ୍ରତିରୋପଣ ସ୍ୱୀକୃତିପ୍ରାପ୍ତ ନା ବେଆଇନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପୋଲିସ ହାତରେ ପଥର, ଡକାୟତଙ୍କ ହାତରେ ବନ୍ଧୁକ, ରାସ୍ତାରେ ପୋଲିସ ଡକାୟତ ମହାମୁହିଁ, ଚୋରି କରି ଖସି ଯାଉଥିଲେ ଝାଡ଼ଖଣ୍ଡ ଡକାୟତ। ତେବେ ଖବର ପାଇବା ପରେ ବଲାଙ୍ଗୀର ଲୁଇସିଂହା ପୋଲିସ ଡକାୟତମାନଙ୍କ ପିଛା କରି ସାଲେଭଟା ହରଭଙ୍ଗା ରାସ୍ତାରେ ରେଲୱେ ଲେଭିଂ କ୍ରସିଂ ନିକଟରେ କାବୁ କରିବାକୁ ଚେଷ୍ଟା କରିଥିଲା ଏବଂ ମହାମୁହିଁ ହୋଇଥିଲେ ଚୋର ପୋଲିସ। ପୋଲିସ ହାତରେ ପଥର, ଡକାୟତଙ୍କ ହାତରେ ବନ୍ଧୁକ, ରାସ୍ତାରେ ପୋଲିସ ଡକାୟତ ମୁହାଁମୁହିଁ, ଚୋରି କରି ଖସି ଯାଉଥିଲେ ଡକାୟତ। ଖବର ମିଳିବା ପରେ ବଲାଙ୍ଗୀର ଲୋଇସିଂହା ପୋଲିସ ଡକାୟତମାନଙ୍କ ପିଛା କରି ସାଲେଭଟା ହରଭଙ୍ଗା ରାସ୍ତାରେ ରେଲୱେ ଲେଭଲ କ୍ରସିଂ ନିକଟରେ କାବୁ କରିବାକୁ ଚେଷ୍ଟା କରିଥିଲା। ଯେଉଁ ସମୟରେ ଦେଖିବାକୁ ମିଳିଥିଲା ଏଭଳି ଚୋର ପୋଲିସ ଖେଳ, ମୁହାଁମୁହିଁ ହୋଇଥିଲେ ଚୋର ପୋଲିସ, ବନ୍ଧୁକ ଦେଖାଇ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ ଚୋର, ଏମିତିକି ଜଣେ କନଷ୍ଟେବଲଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଖସିଯିବାକୁ ଚେଷ୍ଟା କରିଥିଲେ। ଏବେ ଶୁଣନ୍ତୁ ଚୋରଙ୍କ କଥା। ଲୋଇସିଂହା ବ୍ଲକ କୁସଙ୍ଗ ଗାଁର ଜନରଞ୍ଜନ ନାୟକ ଓ ଜ୍ୟୋତିରଞ୍ଜନ ନାୟକ ଝାରମୁଣ୍ଡାକୁ ବାଇକ୍ରେ ଯାଉଥିବା ବେଳେ ଆମପାଲି ଛକରେ କିଛି ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ଆକ୍ରମଣ କରିବା ସହିତ ଲ୍ୟାପଟପ୍, ମୋବାଇଲ ଫୋନ୍ ଓ ବ୍ୟାଗ୍ରେ ଥିବା 35,000 ଟଙ୍କା ଛଡ଼ାଇ ନେଇଥିଲେ। ଥାନାରେ ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ପୁଲିସ ବାବୁ ଥାନାକୁ ଆଲର୍ଟ କରିବା ସହ ଡକାୟତଙ୍କ ପିଛା କରିଥିଲେ। ଆଉ ଜଙ୍ଗଲ ଭିତରେ ଚାଲିଥିଲା ଚୋର ପୋଲିସ ଖେଳ। ପୋଲିସ ଡକାୟତ ମଧ୍ୟରେ ଧସ୍ତାଧସ୍ତି ହେବା ପରେ ଡକାୟତମାନଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଡକାୟତଙ୍କ ମଧ୍ୟରୁ ଜଣେ ଛତିଶଗଡ଼ ଅଞ୍ଚଳର ହୋଇଥିବା ବେଳେ ଆଉ ଦୁଇ ଜଣ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳର। ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମସ୍ତ ଛିବ୍ରଡୁଙ୍ଗି ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ ନ୍ୟୁଜ। ନମସ୍କାର।